ପ୍ରିୟ ଦର୍ଶକ ବନ୍ଧୁ, ମୁକ୍ତିପଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ହନୁମାନଙ୍କ ଜନ୍ମର ରହସ୍ୟ। ଏମିତିରେ ତ ପବନପୁତ୍ର ହନୁମାନଙ୍କ ସହସ୍ର ନାମ, କିନ୍ତୁ ଆମେ ତାଙ୍କୁ ବାୟୁପୁତ୍ର ବୋଲି ଜାଣିଥାଉ, ଯାହାକି ଶାସ୍ତ୍ରରେ ବି ଉଲ୍ଲେଖ ହୋଇଛି। ଶାସ୍ତ୍ରରେ ହନୁମାନଙ୍କୁ ୱାତାତ୍ମଜା ବି କୁହାଯାଏ, ଅର୍ଥାତ୍ ଯିଏ ବାୟୁରୁ ଜନ୍ମିତ। ଆସନ୍ତୁ ଜାଣିବା ହନୁମାନଙ୍କ ଜନ୍ମର ରହସ୍ୟ। ପୌରାଣିକ କଥା ଅନୁଯାୟୀ ହନୁମାନଙ୍କ ମାତା ଅଞ୍ଜନା ସନ୍ତାନ ସୁଖରୁ ବଞ୍ଚିତ ଥିଲେ। ଅନେକ ଚେଷ୍ଟା ଉପାୟ ସତ୍ତ୍ୱେ କୌଣସି ସନ୍ତାନର ଉତ୍ପତ୍ତି ନ ହେବାରୁ ସେ ବହୁତ ଦୁଃଖୀ ଥିଲେ। ଶେଷରେ ସେ ଋଷି ମାର୍ତ୍ତଙ୍ଗଙ୍କ ଆଶ୍ରମକୁ ଯାଇଥିଲେ। ସେଠାକୁ ଯାଇ ଋଷି ମାର୍ତ୍ତଙ୍ଗଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ଋଷି ସବୁ ଶୁଣି ସାରିବା ପରେ ତାଙ୍କୁ ଏକ ଉପାୟ ବତାଇଥିଲେ। ସେ କହିଲେ, ପମ୍ପା ନଦୀ ତଟକୁ ଯାଅ, ସେଠାରେ ନିଜ ମନସ୍କାମନା ଜଣାଅ। ପମ୍ପା ନଦୀ ତଟରେ ଏକ ନରସିଂହ ନାମକ ଆଶ୍ରମ ଅଛି। ତାର ଦକ୍ଷିଣ ଦିଗରେ ନାରାୟଣ ପର୍ବତ ଉପରେ ସ୍ୱାମୀ ତୀର୍ଥ ଅଛନ୍ତି। ସେଠି ଯାଇ ସ୍ନାନ କରି 12 ବର୍ଷ ପର୍ଯ୍ୟନ୍ତ ଉପାସରେ ରହି ତପ କରିବାକୁ ପଡ଼ିବ, ତେବେ ଯାଇ ତୁମକୁ ପୁତ୍ର ସନ୍ତାନର ପ୍ରାପ୍ତି ହେବ। ଅଞ୍ଜନା ଋଷିଙ୍କ କଥା ଅନୁସାରେ 12 ବର୍ଷ ଧରି ନାରାୟଣ ପର୍ବତ ଉପରେ ତପ କରିଥିଲେ। ସେହି 12 ବର୍ଷ ମଧ୍ୟରେ ଅଞ୍ଜନୀ କେବଳ ବାୟୁର ହିଁ ସେବନ କରିଥିଲେ। ଫଳରେ ବାୟୁଦେବତା ଖୁସି ହୋଇ ଆଶୀର୍ବାଦ ସ୍ୱରୂପ ମାତା ଅଞ୍ଜନାଙ୍କୁ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପୁତ୍ର ସନ୍ତାନ ପ୍ରାପ୍ତି ହେବାର ବରଦାନ ଦେଇଥିଲେ। ବାୟୁରୁ ଉତ୍ପନ୍ନ ହୋଇଥିବାରୁ ଋଷିମାନେ ହନୁମାନଙ୍କ ନାମ ବାୟୁପୁତ୍ର ବା ପବନପୁତ୍ର ରଖିଦେଲେ। ଏହା ହେଉଛି ହନୁମାନଙ୍କ ଜନ୍ମର କଥା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ହନୁମାନଙ୍କ ଜନ୍ମ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଏହି ଏପିସୋଡଟି ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖାଇବୁ ହନୁମାନଙ୍କ ବିବାହର ରହସ୍ୟ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।